ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ବାପି କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ହେଡ଼ବକ୍ସ ପଲଙ୍କ। ଆପଣମାନଙ୍କ ମୋବାଇଲ ସାମ୍ନାରେ ଅଛି, ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଡ଼ ଗଢ଼ଣି ହୋଇଛି। ଯଦି ଆମ ପେଜ୍ରେ ଆପଣମାନେ ନୂଆ, ତାହେଲେ ଏଇ ଚ୍ୟାନେଲରେ ସବୁବେଳେ ପାଇଁ କାଠର ତିଆରି ଫର୍ଣ୍ଣିଚର ଭିଡ଼ିଓ ଦିଆଯାଏ। ଯଦି ଆପଣମାନେ ଚାହୁଁଛନ୍ତି ଆମ ପେଜ୍ରେ କାଠରେ ଫର୍ଣ୍ଣିଚର ଭିଡ଼ିଓ ସବୁ ଦେଖିବାକୁ, ଦୟାକରି ଆମ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଦବାନ୍ତୁ। ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଦେବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଆସନ୍ତୁ, ମୁଁ ପାଖକୁ ନେଇକି ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଭାବରେ ଆର କାମ ଆଉ ଗଢ଼ଣି ହୋଇଛି। ଦେଖିପାରୁଥିବେ ଆପଣମାନେ ତା ଗୋଡ଼ ପାଖ, ତା ମୁଣ୍ଡ ପାଖ, ତା ବକ୍ସ, ଏଇଟା ଆପଣଙ୍କର ଡୋର୍ ସିଷ୍ଟମ୍ ଅଛି। ମୁଁ ଦେଖିବାକୁ ଦେଉଛି ଆପଣଙ୍କୁ, ଏଇ ଦେଖନ୍ତୁ ଡ୍ର ସିଷ୍ଟମ୍ ଅଛି ଏଇଟା, ଆଉ ଏଇ ସାଇଡ଼୍ରେ ଡ୍ର ଆଉ ଡୋର୍ ସିଷ୍ଟମ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଯଦି କାମଟା ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିବେ, ଆଉ ଛୋଟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ତ ଏଇ ଭିଡ଼ିଓଟା ଥିଲା, ପୁଣି ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।